ଏଭଳି ବିପର୍ଯ୍ୟସ୍ତ ଶିକ୍ଷାର ବିକଳ ଚିତ୍ର ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକ ଗୋଷ୍ଠୀ ଶିକ୍ଷା ବିଭାଗ ଅଧୀନରେ ଥିବା ମାନଗୋବିନ୍ଦପୁର ପଞ୍ଚାୟତର ସରକାରୀ ଉପ୍ରା ବିଦ୍ୟାଳୟ ମେର୍ଦାନୁଆଗାଁ ଗ୍ରାମରେ। ତେବେ ଏହି ବିଦ୍ୟାଳୟରେ ଦୁଇଟି ଶ୍ରେଣୀଗୃହରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 100 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଏଠି ଶିକ୍ଷକ ଓ ଶିକ୍ଷୟତ୍ରୀ ମାତ୍ର 4 ଜଣ ଅଛନ୍ତି। ଆଉ ଯେଉଁଥିପାଇଁ ପିଲାମାନଙ୍କର ପାଠପଢ଼ାରେ ଅନେକ ବ୍ୟାଘାତ ସୃଷ୍ଟି ହେଉଛି ବୋଲି ତୃତୀୟ ଶ୍ରେଣୀର ବାଳକ କୌଶିକୀ ରାୟ କହିଛନ୍ତି। ଆମ ଶ୍ରେଣୀ ଗୃହ ଭାଙ୍ଗି ଯାଇଛି। ଆମର ଦୁଇଟା ଶ୍ରେଣୀ ଅଭାବରେ ପାଠ ପଢ଼ୁଛୁ। ଶ୍ରେଣୀଗୃହ ନାହିଁ, ଶିକ୍ଷକ ଶିକ୍ଷୟତ୍ରୀ କମ୍ ଅଛନ୍ତି। ଆଜ୍ଞା, ରାସ୍ତା ଉପରେ ପାଠ ପଢ଼ିବାର ଗୋଟିଏ କାରଣ ହେଉଛି, ପ୍ରଥମତଃ ମାନେ 6 ରୁମ୍ ଅଛି, 6 ରୁମ୍ରୁ 4 ରୁମ୍ ପୁରା ଡ୍ୟାମେଜ୍ ହେଇଯିବା ପରେ ଯାଇ ଆସିକି ଲେଖି ଦେଇଗଲେ ଯେ ତୁରନ୍ତ ଉପରେ ଆକୁ ଭାଙ୍ଗି ଦିଅ, ଇଏ ପୁରା ବିପଦ ସଂକୁଳ ଅବସ୍ଥାରେ ଅଛି। ବାରମ୍ବାର ମାନେ ଜଣାଇବା ସତ୍ତ୍ୱେ ଆସିକି ସେମାନେ ଇନକ୍ୱାରି କରିଗଲେ। CRC ଆମ ଚେୟାରମ୍ୟାନ୍କୁ, ସ୍କୁଲ ଚେୟାରମ୍ୟାନ୍କୁ ଫୋନ୍ କରି କହିଲେ ଯେ ଆମକୁ 2 ସମୟ ଦିଅ। ତାପରେ ଆମେ ଲେଖିକି ଯାଇକି ଦେଲେ, BDO ଜଣାଇଲେ, BO ଜଣାଇଲେ, ସମସ୍ତଙ୍କୁ ଜଣାଇବା ପରେ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନେଉନାହାନ୍ତି। ସ୍କୁଲ 2 ରୁମ୍ ଅଛି, 8 କ୍ଲାସ୍ ହେଉଛି, କିନ୍ତୁ ଛୁଆମାନଙ୍କୁ ପାଠ ପଢ଼ିବା ପାଇଁ ବହୁତ ଡିଷ୍ଟର୍ବ ହେଉଛି। ଘର 2 ଡ୍ୟାମେଜ୍ ହେଇଛି, ଯେଇ ସାର୍ ଲେଖିଦେଇଛନ୍ତି ଯେ ଏଇଟା ଡ୍ୟାମେଜ୍, ତା ଭିତରେ ମାନେ ଖସୁଛି, ମାନେ ଏରିକ ପିଠାଫଡ଼ା ଭଳିଆ ଖସୁଛି। ତେବେ ସରକାର ଯଦି ଶିକ୍ଷା ବ୍ୟବସ୍ଥା ପାଇଁ ଏତେ ସବୁ ଯୋଜନା କରିଥିବା ଡିଣ୍ଡିମ ପିଟୁଛନ୍ତି, ତେବେ କ'ଣ ପାଇଁ ଆଜି ବଡ଼ସାହି ମୁଖ୍ୟ ଶିକ୍ଷା ବିଭାଗ ଅଧୀନରେ ଥିବା ଏହି 2 ବିଦ୍ୟାଳୟ ତଥା ମାନଗୋବିନ୍ଦପୁର ଗ୍ରାମର ସରକାରୀ ଉପ୍ରା ବିଦ୍ୟାଳୟ ଏବଂ ମାଧପୁର ପଞ୍ଚାୟତର ଉଞ୍ଚବାଲି ପ୍ରାଥମିକ ବିଦ୍ୟାଳୟର ରୂପାନ୍ତକରଣ ହୋଇପାରୁନାହିଁ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ତେବେ ଖାଲି ଯେ ଏଠି ଛାତ୍ରଛାତ୍ରୀଙ୍କ ଅସୁବିଧା ଅଛି ତାହା ନୁହେଁ, ଏହି ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ରନ୍ଧାଯାଉଥିବା ରୋଷେଇ ଗୃହର ଅବସ୍ଥା ବି ସମାନ ପରିସ୍ଥିତି। ଆମର ମେଦାନଗା ଏପି ସ୍କୁଲଟା ମାନେ କ୍ଲାସ୍ 1 କ୍ଲାସ୍ 8 ପର୍ଯ୍ୟନ୍ତ ପିଲା 100+, କିନ୍ତୁ ମାଷ୍ଟର ଆମ ସ୍କୁଲ ସାମ୍ନାରେ ଆମର ଦେଖନ୍ତୁ, ଯେଇ ଗତ ଜାନୁଆରୀ ମାସରେ ଘର 2 ଡ୍ୟାମେଜ୍ ଘୋଷଣା କରିଛନ୍ତି, ଲିଖିତ ଭାବରେ ଦେଇଛନ୍ତି। ସେଠି ଆମେ ପିଲା ବସାଇ ପାରୁନାହୁଁ। କ୍ଲାସରୁମ୍ର ଯେହେତୁ ଅଭାବ ଅଛି, 2 ମାତ୍ର କ୍ଲାସରୁମ୍, ସେଠି ଆମେ 8 କ୍ଲାସ୍ର ପିଲାଙ୍କୁ ବସିକି ପଢ଼ଉଛୁ। ତେଣୁ ଏଥିରେ ଗ୍ରାମବାସୀ ତଥା ଆମର ଯେଉଁ ଅଭିଭାବକ ଅଛନ୍ତି, ନିଶ୍ଚିତ ଭାବେ ଉପଲବ୍ଧି କଲେ ଯେ ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ଘଟୁଛି। ତେଣୁ ତୁରନ୍ତ ତାଙ୍କର ଦାବି ପୂରଣ ପାଇଁ ଆଜି ସେମାନେ ତାଲା ପକାଇଛନ୍ତି, ଯାହାଫଳରେ ପିଲାମାନେ ବାହାରେ ବସିଛନ୍ତି। ନାଇଁ, ଏତ ସମାଧାନ ହେବା ନିହାତି ଆବଶ୍ୟକ, ପୁରା ଜରୁରୀ ଅଛି। ଦୁଃଖ ବି ଲାଗୁଛି ମୋତେ, ଆଉ ସମାଧାନ ହେବା ଏକବାରେ ଅତ୍ୟନ୍ତ ଜରୁରୀ। ଆଉ ଛୋଟ ଛୋଟ ପିଲା ଆମ ସମସ୍ତଙ୍କର ସମାଧାନ ତ କିଛି କରିନାହିଁ, କରିବା ପାଇଁ ଆମେ ସମସ୍ତଙ୍କର ସାମୂହିକ ମତାମତ ନେଇକି ଆମେ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ଦୃଷ୍ଟି ପଡ଼ୁଛି ଓ ସମସ୍ୟାର ସମାଧାନ ହେଉଛି। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।